ଭାଇ ଭଉଣୀମାନେ ମୁଁ ରଞ୍ଜିତା ଗୁରୁମା ତୁମମାନଙ୍କୁ ଶିଶୁ ମନ୍ଦିରର ଶିଶୁ ପ୍ରାରମ୍ଭ ଶ୍ରେଣୀର ଆସ ଗପ ଶୁଣିବା ବହିରୁ କାହାଣୀଟିଏ କହି ଶୁଣାଇବି। ତୁମେମାନେ ମନ ଦେଇ ଶୁଣିବ। କାହାଣୀଟିର ନାମ ହେଲା ଭୀମ ଓ ମଣ୍ଡାଖିଆ ଅସୁର। ଜଙ୍ଗଲରେ ଅସୁରଟିଏ ରହୁଥିଲା। ସେ ରାତିରେ ଗାଁ ଭିତରକୁ ପଶି ମଣିଷମାନଙ୍କୁ ମାରି ଖାଉଥିଲା। ରାତି ହେଲେ ତା ଭୟରେ ଲୋକମାନେ କବାଟ ବନ୍ଦ କରି ରହୁଥିଲେ। ଦିନେ ଗାଁର ଲୋକମାନେ ସଭା କଲେ। ସଭା ପରେ ଅସୁରକୁ କହିଲେ, ଆମେ ପ୍ରତିଦିନ ପାଳି କରି ତୁମ ପାଖକୁ ଶଗଡ଼େ ଲେଖାଏ ମଣ୍ଡା ପିଠା ପଠାଇବୁ। ତୁମେ ଗାଁରେ ପଶି ଆଉ ଆମକୁ ହଇରାଣ କର ନାହିଁ। ଅସୁର ଲୋକମାନଙ୍କ କଥାରେ ରାଜି ହେଲା। ଲୋକମାନେ ପାଳି କରି ପ୍ରତିଦିନ ଶଗଡ଼ ଲେଖାଏ ମଣ୍ଡା ପିଠା ପଠାଇଲେ। ଅସୁର ଶଗଡ଼ ଯାକ ମଣ୍ଡା ପିଠା ସହିତ ପିଠା ନେଇଥିବା ଲୋକଙ୍କୁ ମଧ୍ୟ ଖାଇ ଦେଉଥିଲା। ଦିନେ ଜଣେ ଗରିବ ବୁଢ଼ୀର ପାଳି ପଡ଼ିଲା। ତାର ଗୋଟିଏ ବୋଲି ପୁଅ। ପୁଅ ପିଠା ନେଇ ଜଙ୍ଗଲକୁ ଗଲେ ଅସୁର ତାକୁ ଖାଇଯିବ। ଏ କଥା ଭାବି ମନ ଦୁଃଖରେ କାନ୍ଦିବାକୁ ଲାଗିଲା। ସେହି ଗାଁରେ ପାଣ୍ଡବ ପାଞ୍ଚ ଭାଇ ରହୁଥିଲେ। ବୁଢ଼ୀର କାନ୍ଦ ଶୁଣି ଭୀମ କହିଲେ, ମାଉସୀ ତୁମେ କାନ୍ଦ ନା, ତୁମ ପୁଅ ବଦଳରେ ମୁଁ ପିଠା ଶଗଡ଼ ନେଇ ବଣକୁ ଯିବି। ତା ପରଦିନ ଶଗଡ଼ରେ ମଣ୍ଡା ପିଠା ଧରି ଭୀମ ଜଙ୍ଗଲକୁ ଗଲେ। ସେ ବାଟ ଯାକ ଗୋଟା ଗୋଟା କରି ମଣ୍ଡା ପିଠା ଖାଇଲେ। ଅସୁର ପାଖରେ ପହଞ୍ଚିଲା ବେଳକୁ ସବୁଯାକ ମଣ୍ଡା ପିଠା ସରିଗଲା। ଶଗଡ଼ରେ ମଣ୍ଡା ପିଠା ନଥିବା ଦେଖି ଅସୁର ଦାନ୍ତ କଡ଼ମଡ଼ କରି ରାଗିଗଲା। ଗର୍ଜନ କରି ଭୀମକୁ ଖାଇବା ପାଇଁ ମାଡ଼ି ଆସିଲା। ଭୀମ ତ ଭାରି ବଳୁଆ ଥିଲେ, ସେ ଅସୁରକୁ ଡରିଲେ ନାହିଁ। ଅସୁର ସହ ଲଢ଼େଇ କରି ତାକୁ ମାରିଦେଲେ। ଅସୁରକୁ ମାରିଦେବାରୁ ଗାଁ ଲୋକେ ଭୀମକୁ ଖୁବ୍ ଆଦର କଲେ। ସେହିଦିନ ଠାରୁ ଗାଁ